ଭୋଟ ଦେଉଛି କର୍ଣ୍ଣାଟକ। ମତଦାନ ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। 224 ବିଧାନସଭା ଆସନ ପାଇଁ ହେଉଛି ମହାଲଢ଼େଇ। ରାଜ୍ୟରେ ମୋଟ 5,30,85,566 ମତଦାତା ଥିବାବେଳେ ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 2,66,82,156 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 2,63,98,483। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ମତଦାନ ପାଇଁ ମୋଟ 58,282 ପୋଲିଂ ବୁଥ୍ ଥିବାବେଳେ 1,320 ପିଙ୍କ ବୁଥ୍ ରହିଛି। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ପ୍ରତ୍ୟେକ ବୁଥ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ବେଙ୍ଗାଲୁରୁର ବିଜୟନଗରରେ ସେ ଭୋଟ ଦେଇଛନ୍ତି। ସେହିପରି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଏସ୍ ୟେଦିୟୁରାପ୍ପା ମଧ୍ୟ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ସପରିବାର ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ଭୋଟ ଦେଇଛନ୍ତି ୟେଦିୟୁରାପ୍ପା। ସମସ୍ତେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେବାକୁ ସେ ଅପିଲ କରିଛନ୍ତି। आज का माहौल इधर कैसे हैं? हर सीनियर सिटीजन, युवा, महिला, परिवार के संग जो आए हैं, उन सब के चेहरे में इतना शांति से वोट का क्यू लगा हुआ है, लाइन लगा हुआ है, और हर एक के मेरे से बात करने के तरीके और वगैरह से मुझे तो स्पष्ट लग रहा है बीजेपी पूर्ण बहुमत के साथ जीत कर आ रही है। The people of Karnataka come and cast your votes as early as possible, and in favor of Bharatiya Janata Party, they are going to vote 100%. I am sure more than 75-80% people are going to support Bharatiya Janata Party, and Vijayendra is going to win about 40,000 votes, and in Karnataka we are going to win minimum 130 to 135 seats. That is my.